ଅନ୍ଧକାର ରାତି ତା ସାଙ୍ଗକୁ ସୁନସାନ୍ ପରିବେଶ। ରାତି ପ୍ରାୟ 11ଟା ହେଲାଣି। ସମୀର ଅଫିସର କାମ କରୁ କରୁ ଟିକେ ଲେଟ୍ ହେଇଯାଉଥାଏ। ରାତି ପାହିଲେ ଦୀପାବଳି ପର୍ବ ମନାଇବା ପାଇଁ ସମୀର କୋରାପୁଟରୁ ଗୁଣପୁର ଆସିଥାଏ। ପୁରା କିଟକିଟ ଅନ୍ଧାର ରାତି। ସମୀର ଭାବିଲା ନିଜର ତ ଗାଡ଼ି ଅଛି, ଆଉ ଏମିତିରେ ବି ବହୁତ ରାତି ହେଲାଣି। ନିଜ ଗାଡ଼ିରେ ଏକା ହେଲେ ହଉ ପଛେ ଘରକୁ ତ ଯିବି ନା। ସମୀରର ଡ୍ରାଇଭର ଛୁଟି କାଟୁଥାଏ ଦୀପାବଳି ପର୍ବ ପାଇଁ। ତେଣୁ ସମୀରକୁ ନିଜେ ଡ୍ରାଇଭ୍ କରି ଘରକୁ ଯିବାକୁ ପଡ଼ିଲା। ବାସ୍ କାର୍ ଷ୍ଟାର୍ଟ କଲା ଆଉ ମାଡ଼ି ଚାଲିଲା ନିଜ ଘରକୁ ଯିବା ପାଇଁ। ହାଇୱେ ରୋଡ଼ରେ ଗୀତ ଶୁଣି ଶୁଣି ଯାଉଥିଲା ସମୀର। ହଠାତ୍ ତାକୁ ମନେ ପଡ଼ିଲା ଯେ ତା ଘରକୁ ଯିବା ପାଇଁ ଦୁଇଟି ରାସ୍ତା ଅଛି। ଗୋଟିଏ ରାସ୍ତା ପୁରା ଠିକ୍ ଠାକ୍, କିନ୍ତୁ ସେ ରାସ୍ତାରେ ଗଲେ ସମୀର ଲେଟ୍ରେ ପହଞ୍ଚିବ। ଆଉ ଗୋଟିଏ ରାସ୍ତା ପୁରା ଛୋଟ, କିନ୍ତୁ ସେ ରାସ୍ତାରେ ସମୀର କେବେ ବି ଯାଇନଥିଲା। ଭାବିଲା ଲେଟ୍ରେ ଯିବା ଅପେକ୍ଷା ଛୋଟ ରାସ୍ତାରେ ଯାଇ ଜଲ୍ଦି ପହଞ୍ଚିଯିବ ଘରେ। ଏତେ ରାତି ଆଉ ସୁନସାନ୍ ରାସ୍ତା ହେଲେ ବି ସମୀର ଏକୁଟିଆ ଯାଉଥାଏ। ମନରେ କିଛି ବି ଭୟ ନଥାଏ ତା'ର। ବାସ୍ ଗୀତର ମଧୁର ସ୍ୱରରେ ସମୟର ବିଳମ୍ବ ବି ସମୀରକୁ କିଛି ଜଣାପଡ଼ିଲାନି। ରାସ୍ତାରେ ଯିବା ସମୟରେ ହଠାତ୍ ସମୀରର ନଜର ପଡ଼ିଲା ଗୋଟିଏ ସୁନ୍ଦର ଝିଅ ଉପରେ। ଧଳା ଡ୍ରେସ୍ ସହ ଖୋଲା ହୋଇଥିବା ଚୁଟି। ସେ ଝିଅଟି ଦେଖିବାକୁ ବହୁତ ସୁନ୍ଦର। ସମୀର ମନେ ମନେ ଭାବୁଥାଏ କାର୍କୁ ରଖିବି ନା ନାଇଁ, ହଁ ନା ନାଇଁ। ମନରେ ଆଉ ମସ୍ତିଷ୍କରେ ଚାଲୁଥିଲା ବହୁତ ବିବ୍ରତ ଦ୍ୱନ୍ଦ୍ୱ। ଭାବିଲା କାର୍ ରଖିବି ନା ନାଇଁ। ଶେଷରେ ସମୀର ଆଉ ନିଜକୁ ରଖି ନ ପାରି କାର୍କୁ ରଖିଲା ଆଉ ପଚାରିଲା ସେହି ଅନାମିକା ଝିଅକୁ, ଏତେ ରାତିରେ, ସେଇଟା ବି ଏତେ ସୁନସାନ୍ ରାସ୍ତାରେ ଏକା ଝିଅ, କ'ଣ କରୁଛ? ଅନାମିକା ଝିଅଟି କିଛି ଉତ୍ତର ଦେଉନଥାଏ। ସେ ବାସ୍ ଆଗକୁ ଯିବା ପାଇଁ ଇସାରା କରୁଥାଏ। ସମୀର ମନେ ମନେ ଭାବିଲା ସେ ଝିଅକୁ ବୋଧହୁଏ କିଛି ସାହାଯ୍ୟ ଆବଶ୍ୟକ। ଏଣୁ ସେ ଅନାମିକା ଝିଅକୁ କାର୍ରେ ବସିବାକୁ ସୁଯୋଗ ଦେଲା। ଆଉ ସେ ଝିଅ ମଧ୍ୟ ସମୀରର କାର୍ରେ ବସିଲା। ସମୀର ଗାଡ଼ି ଷ୍ଟାର୍ଟ କରିଲା ଆଉ ଆଗକୁ ମାଡ଼ି ଚାଲିଲା। ଇଚ୍ଛା ତ ବହୁତ ହେଉଥିଲା କିଛି ଦିପଦ କଥା ହେବାକୁ ସେଇ ଅନାମିକା ଝିଅ ସହ, କିନ୍ତୁ କେଉଁଠୁ ଷ୍ଟାର୍ଟ କରିବ କଥା କିଛି ବି ଭାବିପାରିନଥିଲା ସମୀର। ବାସ୍ ଏମିତି ଭାବି ଭାବି ଅଧଘଣ୍ଟା ହୋଇଗଲା। ଆଉ ସେ ଅନାମିକା ଝିଅ ବି ପୁରା ଚୁପଚାପ ମୁଣ୍ଡକୁ ତଳୁ କରି ବସିଥାଏ। ସମୀର ଆଉ ନିଜକୁ ରଖିପାରିଲାନି। ଶେଷରେ ସେ ନିଜ ଓଠ ଖୋଲି ପଚାରିଲା, ତୁମ ନାମ କ'ଣ? ବାସ୍ ଏତିକି ହିଁ ପଚାରିଛି। ସେ ଅନାମିକା ଝିଅ ଗାଡ଼ି ରଖିବାକୁ ଇସାରା ଦେଲା। ସମୀର ମନେ ମନେ ଭାବିଲା ବୋଧହୁଏ ସେ ଝିଅଟି ଗୁଙ୍ଗି, ଖାଲି ଇସାରା ଦେଉଛି। କାର୍ରୁ ଓହ୍ଲାଇଲା ସେଇ ଅନାମିକା ଝିଅଟି। ସେଇ ଅନାମିକା ଝିଅ ଯେଉଁ ଜାଗାରେ ଓହ୍ଲାଇଲା ସେ ଜାଗା ପୁରା ସୁନସାନ୍ ଆଉ ପୁରା ଅନ୍ଧାର ଜାଗାଟା। ସମୀର ପଚାରିଲା, ଏତେ ଅନ୍ଧାର ରାସ୍ତାରେ କେମିତି ଯିବ? ଏଡ୍ରେସ୍ କୁହ, ମୁଁ ତୁମ ଘରକୁ ନେଇ ଛାଡ଼ି ଆସିବି। ସେଇ ଅନାମିକା ଝିଅଟି କହିଲା, ନା କିଛି ଦରକାର ନୁହଁ, ମୁଁ ମୋ ଗାଁରେ ପହଞ୍ଚିଯିବି। ଆଉ ଏମିତିରେ ବି ଆମ ଗାଁରେ ଆଲୁଅ ନାହିଁ, କିଛି ଡରିବାର କଥା ବି ନୁହଁ। ମୁଁ ଏକା ମୋ ଘରକୁ ଚାଲିଯିବି। ବାସ୍ ଏଇ ଜାଗାଠୁ ଆଉ ଅଧ କିଲୋମିଟର ଦୂର ମୋ ଘର। ସମୀର ମନେ ମନେ ବହୁତ ଖୁସି ହୋଇଯାଏ ସେ ଅନାମିକାର ଦ୍ୱିପଦର ସ୍ୱର ଶୁଣି। ମନେ ମନେ ଭାବିଲା କେତେ ସୁନ୍ଦର ତା ସ୍ୱର। ବାସ୍ ଏତିକି ମନେ ମନେ ଭାବିଲା। ଆଉ ସେହି ସମୟରେ ସେ ଅନାମିକା ଝିଅ କୁଆଡ଼େ ଗଲା କେଜାଣି, ଆଉ ଦେଖାଗଲାନି। ବହୁତ ଖୋଜିଲା ସମୀର ସେ ଝିଅକୁ, କିନ୍ତୁ ଆଉ ପାଇଲାନି।
ଠିକ୍ ଏତିକି ସମୟରେ ସମୀରର ଫୋନ୍ ରିଙ୍ଗ୍ ହେଲା। ସେ ଫୋନ୍ ସମୀରର ମାଆଙ୍କର ଥିଲା। ସମୀର ଫୋନ୍ ରିସିଭ୍ କରି କହିଲା, ହଁ ମା', ଆଉ କିଛି ସମୟ ଭିତରେ ଘରେ ପହଞ୍ଚୁଛି। ସମୀର ସେଇ ଜାଗା ଚାରିଆଡ଼େ ଠିକ୍ ଭାବରେ ଦେଖିଲା ଆଉ ଭାବିଲା, ଘରରୁ ଫେରିଲା ସମୟରେ ଦିନରେ ଏଇ ଜାଗାକୁ ଆସି ସେ ଝିଅର ଗାଁକୁ ନିଶ୍ଚୟ ଯିବେ।